ରାଗିବା ନିଶ୍ଚିତ ଭଲ, କିନ୍ତୁ ଏତେ ରାଗନ୍ତୁନି ଯେ କି ଜଣଙ୍କର ପରିବାର ପୁରା ରାସ୍ତା ଉପରକୁ ପଳେଇ ଆସିବ। ସେମିତି ଏବେ ଏବେ ସାମ୍ନାକୁ ଗୋଟେ ଖବର ଆସିଛି। ଖବରଟି ହେଉଛି ବିହାରର ଖବର। କେବଳ ପାର୍କିଂକୁ ନେଇକରି ଝଗଡ଼ାଟି ସୃଷ୍ଟି ହେଇଛି। ଯେଉଁ ପାର୍କିଂକୁ ନେଇକରି ଝଗଡ଼ାଟି ସୃଷ୍ଟି ହେଇଛି, ଟୋଟାଲି ପାର୍କିଂକୁ ନେଇକି ଗୋଟେ ପରିବାର ପୁରା ରାସ୍ତା ଉପରୁ ଉଠି ଯାଇଛନ୍ତି। ମାନେ ପାର୍କିଂ ନେଇ ଝଗଡ଼ା ହେଲା, ସେଇ ଝଗଡ଼ାରେ ଜଣେ ଲୋକକୁ ପୁରା ଜୀବନରୁ ମାରି ଦେଇଛନ୍ତି, ବିଚ୍ ରାସ୍ତାର ପୁରା ଗଳା କାଟିକିରି। ଏଇଟା କେତେ ଦୂର ସମ୍ଭବ? ମାନେ ବିଶ୍ୱାସ ହେଉନି କି ଏଭଳିଆ ଜଘନ୍ୟ ଅପରାଧ ହେଇପାରୁଛି ଆମ ଭାରତରେ। ତାପରେ ଲୋକମାନେ କ'ଣ କରୁଛନ୍ତି? ଦୋଷ ଦେଉଛନ୍ତି ସରକାରକୁ। ସରକାରର ସବୁ ଭୁଲ, ଆଇନ ବ୍ୟବସ୍ଥା ଏମିତି କରିଛି, ସେଥିପାଇଁ ଏସବୁ ପ୍ରୋବ୍ଲେମ୍ ହେଉଛି। ମୁଁ କହୁଛି ସରକାରର କିଛି ଭୁଲ ନାହିଁ, ଭୁଲ ହେଉଛି ଆମମାନଙ୍କର, ଭୁଲ ହେଉଛି ଜନସାଧାରଣଙ୍କର। ଯଦି ଆପଣମାନେ ସେହି ଜାଗାରେ ଭିଡ଼ିଓ କରିକିରି ଯଦି ଭିଡ଼ିଓକୁ ଭାଇରାଲ୍ କରିପାରୁଛନ୍ତି, ତ ଯଦି 4 ଜଣ ଲୋକ ଯେତେବେଳେ ଛୁରୀରେ କାଟୁଥିଲା ତା ବେକଟି, ତ ଆପଣମାନେ କେହି ତାକୁ ଅଟକି ପାଇଲେନି? ଯଦି 4 ଜଣ ଆଜି ଅଟକେଇ ଥାଆନ୍ତ, ତାହେଲେ ଏତେ ଯେଉଁ ଆଲୋଚନା ହେଉଛି, ସେ ଆଲୋଚନା ପୂର୍ବରୁ ଗୋଟେ ଲୋକ ତାର ବାପ ଛେଉଣ୍ଡ ହେବାର ନଥିଲା, ଲୋକଟି ବଞ୍ଚି ଯାଇଥାନ୍ତା ଯଦି ସେଇଭଳି ସେ କାମ କରୁଥିଲେ। ତେଣୁ ବିରୋଧ କରିବା ପାଇଁ କେହି ନାହାନ୍ତି ଆଜ୍ଞା, ସମସ୍ତେ ସପୋର୍ଟ କରିବା ପାଇଁ ଆଗେଇ ଚାଲୁଛନ୍ତି। ଖରାପ କାମ କରନ୍ତୁ, ସମସ୍ତେ ସପୋର୍ଟ କରୁଛନ୍ତି, ତାପରେ କ'ଣ କରୁଛନ୍ତି ନା ଆମେ ସରକାରକୁ ଦୋଷ ଦେବା। ଭାଇ ନିଜକୁ ସୁରକ୍ଷିତ ରୁହନ୍ତୁ, ପରିବାରକୁ ସୁରକ୍ଷିତ ରଖନ୍ତୁ। ଆଉ ଦେଖନ୍ତୁ, ଯେଉଁଠି ଅତି ଝଗଡ଼ାର ସମସ୍ୟା ହେଉଛି, ତ ସେଠିକି ନିଜେ ଘରକୁ ପଳେଇ ଆସନ୍ତୁ। ସବୁଠାରୁ ଭଲ ଉପାୟ ହେଉଛି ଏଇଟା। ଆଉ ମୁଁ ଚାହୁଁଛି ସମସ୍ତେ ସଜାଗ ରୁହନ୍ତୁ, ଆଉ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଆଉ ଯେଉଁଠି ଯେକୌଣସି କାମ ହେଉଛି ନିଜେ ସଚେତନ ହେଇକି ଅନ୍ୟକୁ ସଚେତନ କରନ୍ତୁ। ଆଉ ଖରାପ କାମରୁ ନିବୃତ୍ତ ରହିକି ସେମାନଙ୍କୁ ଅଟକାନ୍ତୁ, ଯେଉଁମାନେ ଖରାପ କାମ କରୁଛନ୍ତି। ଯଦି ଆଜି ତାକୁ ଅଟକେଇଥାନ୍ତ, ତାହେଲେ ତାର ଆଜି ଜୀବନ ଆରପାରିକି ଯାଇନଥାନ୍ତା, କି ତା ପରିବାର ରାସ୍ତା ଉପରକୁ ଆସିନଥାନ୍ତା ସାମାନ୍ୟ ଝଗଡ଼ା ପାଇଁ। ତ ଏଇଟା କେତେ ଦୂର ଆପଣଙ୍କ ମତରେ କ'ଣ? ଯଦି ଆମେ ସଚେତନ ରହିବା ଠିକ୍ କି ଭୁଲ, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମତାମତ ଦେବେ।